বালতিটা খুশি গলা খুশি গলা চলো ভাই কে দিও চলো ভাই যাই তো কিছু ভুল করলো ও এই কথা তো এটা তো বাঁ হাতের খেলা চলো উঠাই দেওয়া এইଥିରେ ମୁଁ ସବୁ ଉଠେଇବି ଦେଖିବ ଏଇଥିରେ ଏଇ ଇଏ ଗୋଟେ ୟାକୁ ପୂର୍ବ ପୁରୁଷ ମାନେ ୟୁଜ କରୁଥିଲେ ଏଇଥିରେ ଆମେ ଉଠେଇବା ବାଲ୍ଟିଟା ଦେଖିବ ଆସ ଚଲୋ ଏଇ ଦଉଡିଟାକୁ ଏଥିରେ ବନ୍ଧା ଯିବ ବୁଝିବା ଭଲ ଭାବରେ କି ବାନ୍ଧି ଦବା ଦେଲା ପରେ ୟାକୁ ଭଲ ଭାବରେ ବାନ୍ଧିଦେଲି ବୁଝିପାରିଲ ବାନ୍ଧି ଦେଲା ପରେ ମାକୁ ଭିତରକୁ ପୁରେଇନି ମତେ ଲାଗୁଛି ବୋଧେ ଲାଗି ଯାଇଛି ହଁ ଭାରି ଅଛି ଆଉ ପାଣିରୁ ଉପରକୁ ଆସିକି ଟିକେ ଭାରି ଲାଗେ ତାକୁ ଏ ଭାବରେ ଫସେଇ ଦବା ଦେଖିଲ ତ ୟା ମାଧ୍ୟମରେ ମୁଁ କେମିତି କୂଅରେ ପଡିଯାଇଥିବା ବାଲ୍ଟିକୁ ଉଠେଇଦେଲି ଦେଖିଲ ନା ଦେଖନ୍ତୁ ସାଙ୍ଗମାନେ ୟା ମାଧ୍ୟମରେ ମୁଁ ବାଲ୍ଟିକୁ ଉଠେଇଦେଲି ଯଦି ୟାର ନାଁ ତମେ ଜାଣିଛ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିଦେବ ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ।